ସଫଳ ଯୁବଚାଷୀ ପ୍ରତାପ, ବୟସ ମାତ୍ର 29 ବର୍ଷ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ନଗୁଆ ପଞ୍ଚାୟତର ଡଗରପଡ଼ା ଗ୍ରାମରେ ରୁହନ୍ତି ପ୍ରତାପ ଚନ୍ଦ୍ର ଦ୍ୱିବେଦୀ। ଆଜିକାଲିର ଯୁବପିଢ଼ି ସରକାରୀ ଚାକିରି ପଛରେ ଗୋଡ଼ାଉଥିବା ବେଳେ ସେ କିନ୍ତୁ ତାହା କରିନାହାନ୍ତି। ସରକାରୀ କିମ୍ବା ବେସରକାରୀ ଚାକିରି ପଛରେ ନ ଗୋଡ଼ାଇ ଆଜିକୁ ଠିକ 4 ବର୍ଷ ପୂର୍ବରୁ ସେ ଆରମ୍ଭ କରିଛନ୍ତି ମତ୍ସ୍ୟଚାଷ। ତେବେ ନିଜର ଆବଶ୍ୟକୀୟ ଜମି ନଥିବାରୁ ପାଖ ଗାଁର ଜଣେ ବ୍ୟକ୍ତିଙ୍କଠାରୁ 4.5 ଏକର ଜମିକୁ 20 ବର୍ଷ ପାଇଁ ଲିଜ୍ ଆଣିଛନ୍ତି ପ୍ରତାପ। ଆଉ ପରେ ସେହି ଜମିରେ 3 କୋଟି ବଡ଼ ପୋଖରୀ ଖୋଳି ପ୍ରଥମେ ସେହି ପୋଖରୀ ମାଛ ଜାଆଁଳା ଉତ୍ପାଦନ କରିବା ଆରମ୍ଭ କରିଥିଲେ। ପରେ ପୋଖରୀ ହୁଡ଼ାରେ କଦଳୀ ଓ ଅମୃତଭଣ୍ଡା ଏବଂ ଛୁଇଁନାଡ଼ି ଆଦି ଗଛ ଲଗାଇଥିଲେ। ତେବେ ମତ୍ସ୍ୟଚାଷରେ ସେ ବେଶ୍ ଭଲ ଭାବରେ ରୋଜଗାର କରିପାରିବା ସହ କଦଳୀ ମଧ୍ୟ ପର୍ଯ୍ୟାପ୍ତ ଭାବେ ବିକ୍ରି କରିପାରୁଛନ୍ତି। ତେବେ ପ୍ରତାପ ମାଛ ଜାଆଁଳା ଓ ବଡ଼ ମାଛ ବିକ୍ରି କରି ବର୍ଷକୁ 6 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। କେବଳ ସେତିକି ନୁହେଁ, ସେଠାରେ ଫାର୍ମ ହାଉସ୍ଟିଏ କରି ସେଥିରେ 7 ଜଣ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେଇଛନ୍ତି। ଏଇଥିପାଇଁ ମନ ବଳେଇଲି ଯେ ମୋର ସାଙ୍ଗସାଥିମାନେ ସବୁ ବିଦେଶକୁ ଗଲେ, ମୁଁ ଯେତେବେଳେ ବିଦେଶ ବାହାରିଲି ଯିବା ପାଇଁ, ଯେ ଏଠି ତ ରୋଜଗାରର ପନ୍ଥା କିଛି ନାହିଁ, ଯାହା ବି ହେଲେ ଘର ଚଳିବାକୁ ହେଲେ କିଛି ରୋଜଗାର ବି ଦରକାର, ମଣିଷ ବଞ୍ଚିବାକୁ ହେଲେ କିଛି ରୋଜଗାର ଦରକାର। ସେଥିପାଇଁ ତାଙ୍କ ସହିତ କଣ୍ଟାକ୍ଟ କଲି, ସେମାନେ ଯେଉଁ ଦୁଃଖ କଷ୍ଟ ବଖାଣିଲେ ସେଠିକି ଆଉ ଯିବାକୁ ମୋର ଇଣ୍ଟରେଷ୍ଟ ହେଲାନି। ମୁଁ ଚିନ୍ତା କଲି ଏଇଠି ରହିକି ମୁଁ ପଇସା ଇନକମ୍ କରିବି, ନିଜ ବାପା ମାଆଙ୍କୁ ଦେଖିବି, ଗାଁ ଲୋକଙ୍କ ସହିତ ମିଶିବି, ନିଜ ସ୍ୱାଧୀନରେ ବଞ୍ଚିବା ପାଇଁ ଚାହିଁଲି। ସେଇଠୁ ମୁଁ ମନସ୍ଥ ବଳିଲି ଯେ ମାଛ ଚାଷ କରିବି। ମାଛ ଚାଷ କରିବାକୁ ହେଲେ ଲ୍ୟାଣ୍ଡ ଦରକାର, ପୋଖରୀ ଦରକାର, ସେସବୁ ସୁବିଧା ଆମର ନଥିଲା। ଆମ ଗାଁର ଜଣେ ଲୋକଙ୍କ କତିରୁ ମୁଁ କଥା ହେଇକି ତାଙ୍କ ଜାଗାକୁ ଏଗ୍ରିମେଣ୍ଟ କରିକି ଲିଜ୍ରେ ନେଲି। ଲିଜ୍ରେ ନେଇକି ମୁଁ 4 ବର୍ଷ ହେବ ଆଜିକି ମାଛ ଚାଷ କରୁଛି। ତାପରେ ମୁଁ ବେଙ୍ଗଲରୁ ଡିମ୍ବ ଆଣିକି ଏଠି ପ୍ରଡକ୍ସନ୍ କରୁଛି, କରିକି ଜାଆଁଳ ବେପାର ବି କରୁଛି। ଏଥିରେ ମୁଁ ସ୍ୱାବଲମ୍ବୀ ହେଇପାରୁଛି, ନିଜକୁ ଅନୁଭବ ଲାଗୁଛି, ଭଲ ଲାଗୁଛି, ଖୁସିରେ ବି ଲାଗୁଛି। ମାଛ ମୋଟାମୋଟି ବହୁତ ବଢ଼ିଆ ହେଉଛି, ଆଉ ଆମର ଏଠି ଯେଉଁ 10 ଜଣ ଲୋକ ଏଠି ଅଛନ୍ତି, ଆମେ ବି କାମ କରୁଛୁ, ଏଠି ବି କାମ ଅଛି, ସବୁ କାମ ଆମେ କରୁଛୁ, ଆଉ ଆମ ସଂସାରକୁ ଆମେ ପୋଷୁଛୁ ସାର। ଆଉ ନିଜର ଅଦମ୍ୟ ସାହସ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ପ୍ରତାପ ଜଣେ ସଫଳ ମତ୍ସ୍ୟ ଓ କଦଳୀ ଚାଷୀ ଭାବେ ଭଣ୍ଡାରୀପୋଖରୀ ଅଞ୍ଚଳରେ ବେଶ୍ ଜଣାଶୁଣା। ତେଣୁ ପ୍ରତାପଙ୍କ ଏପରି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିବା ସହିତ ସେ କିପରି ମାଛ ଜାଆଁଳ ଉତ୍ପାଦନ କରିପାରୁଛନ୍ତି ତାକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଯୁବକମାନେ ତାଙ୍କ ଫାର୍ମ ହାଉସ୍ରେ ଆସି ପହଞ୍ଚୁଛନ୍ତି। ସେପଟେ ଗ୍ରାମବାସୀମାନେ ପ୍ରତାପଙ୍କ ଏହି ଉଦ୍ୟମକୁ ପ୍ରଶଂସା କରୁଥିବା ବେଳେ ତାଙ୍କ ପରିବାର ଲୋକମାନେ ମଧ୍ୟ ଏଥିରେ ପ୍ରତାପଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜିକା ସମୟରେ ବହୁତ ଉନ୍ନତି ତାଙ୍କର ଅଛି, ଆଉ ଆମ ଗାଁ ପାଇଁ ସେ ବହୁତ କିଛି କରିଛନ୍ତି। ଆଉ ଦୀର୍ଘ 4 ବର୍ଷ ହେଲା ଧରି ମାଛ ଚାଷ ଏବଂ କଦଳୀ ଚାଷ, ଅମୃତଭଣ୍ଡା ଚାଷ, ଛୁଇଁ ଚାଷ, ପନିପରିବା ବି ଅଛି, ତା ସହିତ ବହୁତ ଉନ୍ନତି କରୁଛନ୍ତି। ଆଉ ଆଜିକା ବେକାର ସମୟରେ ସେ ଯେଉଁ କାମ କରୁଛନ୍ତି, ବହୁତ ବହୁତ କିଛି ଭଲ କାମ କରୁଛନ୍ତି। ଆଜିକାର ଯୁବପିଢ଼ିଙ୍କ ପାଇଁ ବହୁତ କିଛି ସେମାନେ ଉପଲବ୍ଧି କରିକି ଦେଖାଉଛନ୍ତି, ଯାହା ଅଛି କି ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି। 25-26 ଏଜ୍ ତାଙ୍କର, ସିଏ ପରର ଜାଗାକୁ ଲିଜ୍ ନେଇକି 20 ବର୍ଷ ଲିଜ୍ ନେଇକି ସିଏ ଏତେ ବଡ଼ ଗୋଟେ ଫାର୍ମ କରିକି, ଏତେ 3-4 ପୋଖରୀ ବଡ଼ ବଡ଼ କାଟିକି କୁକୁଡ଼ା ଫାର୍ମ କରିକି କରିକି ଏଠି ଯେଉଁ 10-20 ଜଣଙ୍କୁ ଏନ୍ଗେଜମେଣ୍ଟ ଦେଇଛନ୍ତି, ଯେଉଁ ନିବୃତ୍ତି କରିଛନ୍ତି, ସେମାନେ ମାଛ ଧରନ୍ତୁ କିମ୍ବା କଦଳୀ ଗଛ ଲାଗନ୍ତୁ, ସେ ତାଙ୍କ ପାଇଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆମ ଯୁବକ ଭାଇମାନଙ୍କ ପାଇଁ ଗୋଟେ ସେ ମାନେ ବହୁତ ଭଲ ମୋତେ ଲାଗିଲା। ସେଥିପାଇଁ ମୁଁ ଆସିକି ଦେଖି ସର୍ବପ୍ରଥମେ ଖୁସି ହେଲି ଏବଂ ଭାଇଙ୍କ ଯାହା ଧନ୍ୟବାଦ, ମୋର ଯଦି ଏଭଳିଆ ଗୋଟେ ଜମି ଥାଆନ୍ତା ମୁଁ ମଧ୍ୟ କି କରି ମୁଁ ମଧ୍ୟ ଚାଷଟା କରିବା ମୋତେ ଭଲ ଲାଗନ୍ତା, କାରଣ ବର୍ତ୍ତମାନ ସମୟରେ ସବୁ ସମସ୍ତେ କ୍ରାଇସିସ୍ ଭିତରେ ରହିଗଲେଣି, ଅଭାବ ସମସ୍ତଙ୍କୁ ଲାଗଗଲାଣି, ସମସ୍ତେ କିଏ କୁଆଡ଼େ ଯାଉଛନ୍ତି, କିନ୍ତୁ ଏ ଓଡ଼ିଶା ବାହାରୁ ନ ଯାଇକି ଯେ ସମାଜ ପାଇଁ କିଛି ମାନେ ଯୁବପିଢ଼ିଙ୍କ ପାଇଁ, ଏ ପ୍ରକୃତରେ ଯୁବପିଢ଼ିଙ୍କ ପାଇଁ ଗୋଟେ ଆହ୍ୱାନ। ପ୍ରତାପଙ୍କ ପରି ଶିକ୍ଷିତ ଯୁବଚାଷୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।